କରୁଛି ମୋ ଓଡ଼ିଆ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆସ ଜାଣିବା ଏକ ନୂଆ ଶିକ୍ଷଣୀୟ ଜିନିଷ। ମୁଁ ଏ ଭିଡ଼ିଓରେ ବତାଇବାକୁ ଚାହୁଁଛି ଯେ ୱିନର ଆଉ ସକ୍ସେସ୍ ମଧ୍ୟରେ ଥିବା ପାର୍ଥକ୍ୟ ବା ଡିଫରେନ୍ସ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଶୁଣୁଛନ୍ତି ବା ଆସୁଛନ୍ତି ମୋ ଚ୍ୟାନେଲକୁ, ତ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଆମେ ଜାଣିବା ୱିନର ଓ ଲୁଜର ମଧ୍ୟରେ ଥିବା ପାର୍ଥକ୍ୟ। ୱିନର ମାନେ ସବୁବେଳେ ଜାଣିଥାନ୍ତି ଯେ ସେମାନେ ନିଜ ଜୀବନରେ କ'ଣ ଚାହାନ୍ତି, ସେମାନେ ଜୀବନରେ କ'ଣ କରିବାକୁ ହେବ। ସେମାନେ ସବୁବେଳେ ନିଜ ଲକ୍ଷ୍ୟ ପଥରେ ଆଗେଇ ବଢ଼ି ଚାଲନ୍ତି। ସେମାନେ ଯେତେବେଳେ ନିଜ ଜୀବନରେ କିଛି ଡାଉନଫଲ୍ ଆସୁଛି, ସବୁବେଳେ ନିଜକୁ ସେଲ୍ଫ ମୋଟିଭେଟେଡ୍ ରଖିବା ପାଇଁ ଚାହାନ୍ତି। ସେମାନେ ଯାହା ଚାହାନ୍ତି, ତାହା ହାସଲ ନ କରିବା ପର୍ଯ୍ୟନ୍ତ ସେମାନେ କେବେ ଛାଡ଼ନ୍ତି ନାହିଁ। They never going. ସାଙ୍ଗମାନେ, ଆପଣମାନେ ଫେଲର ହେଲେ ବି କେବେ ହାର ମାନନ୍ତୁ ନାହିଁ ଆଉ ମନ ଦୁଃଖ କରନ୍ତୁନି। ଆଗକୁ ବଢ଼ି ଚାଲନ୍ତୁ, କାରଣ failure is the key of success. ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ଅଛି, ଷ୍ଟ୍ରେନ୍ଥ କିଛି ନା କିଛି ଅଛି। ବାସ୍, ସେ ସେ ଷ୍ଟ୍ରେନ୍ଥକୁ ଜାଣିବାକୁ ପଡ଼ିବ। ସକ୍ସେସ୍ ଲୋକ ତାଙ୍କ ନିଜ ଷ୍ଟ୍ରେନ୍ଥ ଆଣ୍ଡ will ପାୱାରକୁ ଜାଣିଛନ୍ତି, ବଟ୍ ଅସଫଳ ଲୋକ ନିଜ ଷ୍ଟ୍ରେନ୍ଥ ଆଣ୍ଡ will ପାୱାରକୁ ନ ଜାଣି ଏଣେ ତେଣେ ଆଡ଼େ ସାଡ଼େ ବୁଲୁଛନ୍ତି, ଯାହାଫଳରେ ମନ ଦୁଃଖ କରୁଛନ୍ତି। ଇଏ ଆ ଯୋଗୁରୁ ମୋ ରେଜଲ୍ଟ ଖରାପ ହେଲା, ଇଏ ଆ ଯୋଗୁରୁ ମୁଁ କିଛି କରିପାରିନି। ଅନ୍ୟ ଉପରେ ସର୍ବଦା ଦୋଷ ଦିଅନ୍ତି। ସେଥିଲାଗି ଅସଫଳ ଲୋକ କୌଣସି କାମ କରିବାକୁ ଆଗେଇ ଆଗନ୍ତିନି ଆଉ ରିସ୍କ ବି ନିଅନ୍ତିନି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ କାହାଣୀ ମାଧ୍ୟମରେ ଜାଣିବା ୱିନର ଆଉ ଲୁଜର ମାନଙ୍କ ବିଷୟରେ। ଫାଷ୍ଟ ୱିନର ବିଷୟରେ, ମୁଁ ୱିନର ଆଉ ଲୁଜର ମଧ୍ୟରେ କହୁଛି, ଆପଣ ଶୁଣନ୍ତୁ ସେ କାହାଣୀଟା। ଗୋଟେ ସୁଇମିଂ ପୁଲ୍ ପାଖରେ ତିନି ଜଣ ଲୋକ ବସିଥିଲେ। ଫାଷ୍ଟ ଲୋକଟା ଭାବିଲା, ସେ ଏତେ ଗହରା ପାଣିରେ କେମିତି ପହଁରୁଛନ୍ତି? ମୁଁ ତ ପହଁରିଲେ ବୁଡ଼ିଯିବି। ମାନେ ତା ମନରେ ଭୟ ରହିଗଲା। ସେ ସେକେଣ୍ଡ ଟାଇମ୍ ଆଉ ମାନେ ତା ଲାଇଫରେ ବି ଯେତେ ଥର ସେ ପହଁରା ପାଖକୁ ଆସେ, ସୁଇମିଂ ପୁଲ୍ ପାଖକୁ, ସେ ଡରେ। କେବେ ବି ମାନେ ଥରେ ବି ଇଏ ଆପ୍ଲାଏ କରିନି, ମାନେ କେମିତି ପହଁରିବା ପାଇଁ ବି ସେ କେବେ ଇଏ ବି ସାହସ କରିନି, କାରଣ ସେ ତାର ଡର ରହିଗଲା ମନରେ। ଦ୍ୱିତୀୟ ଲୋକଟା ଭାବିଲା, ଏଇ କଥା, ଆଉ ଇଏ ତ କିଛି ନୁହଁ, ମୁଁ ଆକୁ ଗୋଟେ ସେକେଣ୍ଡରେ କରିପାରିବି। ସିଏ କରିଦେଉଛନ୍ତି, ହାତ ଗୋଡ଼ ବାଡ଼େଇ ନେଉଛନ୍ତି, ମୁଁ କାହିଁ ବାଡ଼େଇ ପାରିବିନି? ଗଲା, କିଛି ନ ବୁଝି, ନ ଶୁଣି, ନ ଶିଖି, କିଛି କାହାଠୁ ପରାମର୍ଶ ନ ନେଇ ଡାଇରେକ୍ଟ ଗଲା, ପହଁରିଲା। ସେକେଣ୍ଡ ଟାଇମ୍ ସାଙ୍ଗମାନେ, ସେ ବୁଡ଼ି ଯାଇପାରେ ବି, ମରିଯିବ। ଯଦି ବି ବଞ୍ଚିଗଲା, ସେକେଣ୍ଡ ଟାଇମ୍ ସେ ଚାନ୍ସ ବି କରିବନି, କାରଣ ସେ ଜାଣିଲା ଯେ ତାର ପାଷ୍ଟ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। କାରଣ ସେ ଜାଣିଲା ଯେ ମୁଁ ତ କାଇ ପହଁରାରେ ବୁଡ଼ି ଯାଇଥିଲି, କେମିତି ବଞ୍ଚିଗଲି। ଆଉ ସେକେଣ୍ଡ ଟାଇମ୍ ଆଉ ଯେକୌଣସି କାମ କରିବାକୁ ଯିବ, ଏଇ ବଡ଼ କାମ, ସେ ଡରିଯିବ। କାରଣ ମୁଁ ଏଥିରେ ଫେଲ୍ ହେଇଥିଲି, ସେଥିରେ କାଳେ ମୁଁ ଫେଲ୍ ହେଇବି, ଡରିଯିବ। ଥାର୍ଡ଼ ଲୋକଟା ଶୁଣନ୍ତୁ, ଥାର୍ଡ଼ ଲୋକ ଧ୍ୟାନ ସେ ଶୁଣନ୍ତୁ। ଥାର୍ଡ଼ ଲୋକଟା ଚିନ୍ତା କଲା, ତାର ଦିଟା ହାତ ଅଛି, ମୋର ଦିଟା ହାତ ଅଛି। ତାର ଦିଟା ଗୋଡ଼ ଅଛି, ମୋର ଦିଟା ଗୋଡ଼ ଅଛି। ତାର ଦିଟା ଆଖି ଅଛି, ମୋର ଦିଟା ଆଖି ଅଛି। ସିଏ ହାତ ଗୋଡ଼ ବାଡ଼ଉଛି, ପହଁରୁଛି, ମୁଁ କାହିଁ ଏମିତି ପହଁରି ପାରିବିନି? ସିଏ ଗଲା, କିନ୍ତୁ ସିଏ ଗୋଟେ ଭୁଲ କଲାନି। ସାଙ୍ଗମାନେ ଶୁଣନ୍ତୁ, ସିଏ ଗଲା, ଯେତେବେଳେ ସେ ଗଲା, ସେ ଯିଏ ସକ୍ସେସ୍ ହେଇଛି ପହଁରାରେ, ସେ ତାକୁ ପଚାରିଲା, "ସାର୍, ମୁଁ କେମିତି ପହଁରିବି?" ନା, ଶୁଣନ୍ତୁ, ତମେ ଯେତେ ଫାଷ୍ଟ ଛୋଟ, ମାନେ ଯେତେ ତଳ ଲେବୁଲ, ତଳ ଲେବୁଲ ମାନେ ଅଳ୍ପ ପାଣି ଯେଉଁଠି ଅଛି ଜମିନ ଉପରେ, ଫାଷ୍ଟ ସେଠୁ ପହଁରା ଶିଖନ୍ତୁ। ତାପରେ ସେ ସେ ତାଙ୍କଠୁ ଶିଖିଲା। ତାପରେ ନିଜେ ସେ ପ୍ରିପେୟାର କଲା, ମାନେ ସୁଇମିଂ କରିବା ପାଇଁ ପ୍ରିପେୟାର କଲା। ଧୀରେ ଧୀରେ କରି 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 ଗଲା। ଆଉ ତାର ସାଙ୍ଗମାନେ ରିସ୍କ ଅଛି କି? ସେ ତଳୁ, ମାନେ ତଳ ତା ପାଦଟା କ'ଣ ଜମିନ ଉପରେ ରହିଲା। ତାର ବୁଡ଼ିବାର ନାହିଁ କି କିଛି କରିବାର ନାହିଁ, କାରଣ ସେ ଜାଣିଲା ଯେ ମୁଁ ତଳୁ ଏକାଥରେ ଛୋଟରୁ ବଡ଼ ହେବି। କେହି ସାଙ୍ଗେ ସାଙ୍ଗେ ଯାଇ, ମୁଁ ଅଗା କ୍ରିକେଟ ଖେଳୁନି, ଡାଇରେକ୍ଟ ଯାଇ ଅଗା ଇଣ୍ଡିଆ ଟିମ୍ରେ ଖେଳିପାରିବି କି? ସାଙ୍ଗମାନେ, ଥରେ ଚିନ୍ତା କରନ୍ତୁ। କାରଣ ସେ ତଳ ଲେବୁଲ ପ୍ରାକ୍ଟିସ୍ କରି କରି ଗଲା। ତାର ଡର ନାହିଁ, ଭୟ ନାହିଁ, ବୁଡ଼ିବାର ବି ଚାନ୍ସ ନାହିଁ। ତ ସିଏ ଆଉ ତା ସେଥିଲାଗି ଏଥିରୁ ବୁଝିଲେ ଯେ ଥାର୍ଡ଼ ଲୋକଟା ହିଁ ସକ୍ସେସଫୁଲ୍ ପର୍ସନ୍। କାରଣ ଆମେ ଯଦି ସକ୍ସେସ୍ ହେବାକୁ ଚାହିଁବା, ପ୍ରଥମେ ଛୋଟରୁ ଯିବା, ଛୋଟରୁ ବଡ଼ ହେଇ ହିଁ ଯିବା, ଡାଇରେକ୍ଟ ବଡ଼ ହେବାନି। ବୁଝିପାରୁଛନ୍ତି ତ ସାଙ୍ଗମାନେ? ଗୋଟେ ଗଛ ଛୋଟରୁ ବଡ଼ ହୁଏ, ଚାରା ନାଗିବ, ତାପରେ ଯାଇ ବଡ଼ ଗଛ ହେବ। କିନ୍ତୁ ସେ ଡାଇରେକ୍ଟ ଏକାଥରେ ବଡ଼ ଗଛ ହୁଏନି। ବୁଝିପାରୁଛନ୍ତି ତ? ଯେକୌଣସି କାମ ଆମେ କରିବା, ଫାଷ୍ଟ ଶୂନରୁ ଯିବା ନା 10 କି ଏକାଥରେ 100କୁ ଯିବାନି, ଡେଇଁଆନି। ଆଗ ଶୂନରୁ, ଶୂନ, ଏକ, ଦୁଇ, ତିନି, ଚାରି ହେଇକି ଯିବା ନା। ଏକାଥରେ 100 ଡେଇଁଲେ କେମିତି ଆମେ କରିବା? ଏକାଥରେ ଉପରକୁ ଯିବା, ତାପରେ ତଳକୁ ପୁଣି ଆସିବା। ଧୀରେ ଧୀରେ ସିନା କଷ୍ଟ କଷ୍ଟ କରିକି ଯାଇଥିଲେ ପୁରା ଶେଷ ପର୍ଯ୍ୟନ୍ତ ଯାଇପାରିବା। ଆଉ ଏକାଥରେ ଶେଷ ପର୍ଯ୍ୟନ୍ତ ଗଲେ ଆକାଶକୁ ପୁରା ଦୁଲକିନା ହିଁ ତଳେ ପଡ଼ିବା। ସେଥିପାଇଁ ସାଙ୍ଗମାନେ, ସକ୍ସେସ୍ ହେବାକୁ ହେଲେ, ସକ୍ସେସଫୁଲ୍ ପର୍ସନ୍ ହେବାକୁ ହେଲେ ସବୁବେଳେ କିଛି ନା କିଛି ଶିଖିବା, ସକ୍ସେସଫୁଲ୍ ପର୍ସନଙ୍କଠୁ କିଛି ନା କିଛି ଶିଖିବା ଦରକାର। ଆଜି ଏଇ ଭିଡ଼ିଓଟା, ଏଇ କାହାଣୀଟା ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣ ଯେକୌଣସି ଲୁଜର ପାଖକୁ ଚାଲି ଯାଆନ୍ତୁ, ତା ପାଖରେ ଲିଷ୍ଟ ହବ ହଜାରେ ବାହାନୁକି। ମୁଁ ଏଥିଲାଗି ଫେଲ୍ ହେଲି, ମୁଁ ଆ ପାଇଁ ଫେଲ୍ ହେଲି, ଇଏ ମୋ ଲାଇଫ୍ରେ ଆସିଲା, ମୁଁ କିଛି କରିପାରିଲିନି, ଇଏ ମୋତେ ପରୀକ୍ଷା ବେଳେ ଗାଳି କଲା, ମୁଁ କିଛି କରିପାରିଲିନି, ମୁଁ ସେଥିଲାଗି ଫେଲ୍ ହେଲି, ଆ ପାଇଁ କଲି, ତା ପାଇଁ କଲି, ଏମିତି ହଜାର ବାହାନା। ତ ଗୋଟେ ସାଙ୍ଗମାନେ, ଆପଣ ଯେତେବେଳେ ୱିନର୍ ପାଖକୁ ଚାଲିଯିବେ, ତା ପାଖରେ ହଜାର ଫ୍ୟାକ୍ଟ ହବ ନ କରିବା ପାଇଁ, ଯାହାକୁ ସେ କରିବାକୁ ଚାହୁଁଛି। ବାସ୍, ଗୋଟାଏ ମାତ୍ର ଫ୍ୟାକ୍ଟ ହବ ଯାହା ସେ କରିବାକୁ ଚାହୁଁଛି ଓ କରିଯିବ ସିଏ। ଜିତିବା ବାଲା ସର୍ବଦା ଲାଭକୁ ଦେଖିଥାଏ, କିନ୍ତୁ ହାରିବା ବାଲା ସର୍ବଦା କଷ୍ଟକୁ ଦେଖିଥାନ୍ତି। ଜିତିବା ବାଲା ସବୁବେଳେ ବର୍ତ୍ତମାନ ଭବିଷ୍ୟତକୁ ଦେଖିଥାନ୍ତି, କିନ୍ତୁ ହାରିବା ବାଲା ସର୍ବଦା ଅତୀତକୁ ଦେଖିଥାଏ। ଜିତିବା ବାଲା ସବୁବେଳେ ନିଜ ଅସଫଳତାକୁ କିଛି ଶିଖିଥାଏ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି ସାଙ୍ଗମାନେ, ୱିନର ଆଣ୍ଡ ଲୁଜର। କିନ୍ତୁ ଜିନ୍ଦଗି ପ୍ରତ୍ୟେକ ଲୁଜରକୁ ଗୋଟେ ଚାନ୍ସ ଦିଏ ନିଶ୍ଚୟ। ଶୁଣନ୍ତୁ ସାଙ୍ଗମାନେ, ଧ୍ୟାନ ଅଛି। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ୱିନର ଆଉ ଲୁଜର। କିନ୍ତୁ ଜିନ୍ଦଗି ପ୍ରତ୍ୟେକ ଲୁଜରକୁ ଗୋଟାଏ ଚାନ୍ସ ଦିଏ ନିଶ୍ଚୟ। ଲୁଜର ବ୍ୟକ୍ତିମାନେ କେବେ ବି ସେମାନେ ଲର୍ଣ୍ଣିଂ ଉପରେ ଇନଭେଷ୍ଟ କରନ୍ତି ନାହିଁ। ସେମାନେ ସବୁବେଳେ ବିଶ୍ୱାସ କରିଥାନ୍ତି ଯେ ଭାଗ୍ୟ ହିଁ ସବୁ କିଛି। ଲୁଜରମାନଙ୍କୁ ଏଇ ମେଣ୍ଟାଲିଟି ସେମାନଙ୍କୁ ଆଗକୁ ବଢ଼େଇବାକୁ ଦିଏ ନାହିଁ। କିନ୍ତୁ ବିଜେତାମାନେ ସବୁବେଳେ ଲର୍ଣ୍ଣିଂ ଓ କିଛି ଶିଖିବାର ସବୁବେଳେ ଇଚ୍ଛା କରିଥାନ୍ତି। ସେଥିପାଇଁ ସେ ସବୁବେଳେ ସମୟକୁ ଲର୍ଣ୍ଣିଂ ଉପରେ ଇନଭେଷ୍ଟ କରନ୍ତି। ସେମାନେ ସବୁବେଳେ ବୁକ୍ରେ ଯାହା ଶିଖିଥାନ୍ତି, ତାକୁ ନିଜ ଲାଇଫଷ୍ଟାଇଲ, ନିଜ ଜୀବନରେ ଆପ୍ଲାଏ କରନ୍ତି। ସେମାନେ ସବୁବେଳେ ବିଶ୍ୱାସ କରିଥାନ୍ତି, ଏ ଦୁନିଆରେ ରହିଥିବା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜ୍ଞାନର ଅଧିକାରୀ। ସେମାନେ ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ୱିନର ଆଣ୍ଡ ଲୁଜର एक कॉइन का दो हिस्सा है। ୱିନର ସବୁବେଳେ ବିଶ୍ୱାସ କରନ୍ତି, ଚେଞ୍ଜ ହିଁ ଜୀବନର ଗୋଟିଏ ନିୟମ, ଚେଞ୍ଜ ହିଁ ଜୀବନର ଗୋଟିଏ ପାର୍ଟ। ୱିନର ମାନେ ସବୁବେଳେ ଅପରଚ୍ୟୁନିଟିକୁ ଛାଡ଼ନ୍ତି ନାହିଁ, କିନ୍ତୁ ଲୁଜର ମାନେ ସବୁବେଳେ ବିଶ୍ୱାସ କରନ୍ତି ଯାହା ହବ ଭବିଷ୍ୟତରେ। ସାଙ୍ଗମାନେ, ଆପଣ କ'ଣ ହେବ, ୱିନର ନା ଲୁଜର? ଲାଷ୍ଟକୁ ସାଙ୍ଗମାନେ, ମୁଁ ଗୋଟେ ମୋଟିଭେସନ୍, ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ସାୟଦ ସବୁଦିନ କୁହେ, ଆଜି ବି କହୁଛି, ଶୁଣନ୍ତୁ। कोशिश करने वाले की कभी हार नहीं होती। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସଫଳ ବ୍ୟକ୍ତି ସବୁବେଳେ ସମାଧାନର ହିସ୍ସା ଅଟେ। ଅସଫଳ ବ୍ୟକ୍ତି ସବୁବେଳେ ସମସ୍ୟାର ହିସ୍ସା ଅଟେ। ଜିତିବା ବ୍ୟକ୍ତି ସବୁବେଳେ କୁହେ, ମୁଁ ଆପଣଙ୍କ ପାଇଁ ଏ କାମ କରିଦେଉଛି। ହାରିବା ବ୍ୟକ୍ତି ସବୁବେଳେ କୁହେ, ମୋର ଏ କାମ ନୁହେଁ। ଜିତିବା ବାଲା ସର୍ବଦା କୁହେ, ଯେତେ ବି ମୁସ୍କିଲ ହଉ ପଛେ ଏ କାମ ମୁଁ କରିବି। ହାରିବା ବାଲା ସର୍ବଦା କୁହେ, ଏ କାମ କରିବି କିନ୍ତୁ ବହୁତ ମୁସ୍କିଲ ଏ। କିନ୍ତୁ ଭୁଲ କରିବା ମାତ୍ରେ ଜିତିବା ବାଲା କୁହେ, ମୁଁ ଭୁଲ ଥିଲି। ହାରିବା ବାଲାର ଭୁଲ ହେଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ କୁହେ, ଏ ମୋର ଭୁଲ ନୁହେଁ। ଜିତିବା ବ୍ୟକ୍ତି ସର୍ବଦା ସମାଧାନକୁ ଦେଖେ, କିନ୍ତୁ ହାରିବା ବାଲା ସର୍ବଦା ସମସ୍ୟାକୁ ଦେଖେ। ଜିତିବା ବ୍ୟକ୍ତି ସର୍ବଦା କୁହେ, ମୋତେ କିଛି କରିବାକୁ ପଡ଼ିବ। ହାରିବା ବ୍ୟକ୍ତି ସର୍ବଦା କୁହେ, କିଛି ଘଟଣା ଘଟୁ, ତାପରେ ମୁଁ ଯାଇ କରିବି। ଜିତିବା ବାଲା ସର୍ବଦା କୁହେ, ଯେତେ ବି ମୁସ୍କିଲ ହଉ ଏ କାମ ମୁଁ କରିଦେବି। ହାରିବା ବାଲା ସର୍ବଦା କୁହେ, ମୁଁ ଏ କାମ କରିଦେବି, କିନ୍ତୁ ବହୁତ ମାନେ ବହୁତ କଷ୍ଟ ଅଛି ଏ କାମ। ସାଙ୍ଗମାନେ, ଆପଣ ଯେକୌଣସି ଲୁଜର ପାଖକୁ ଚାଲିଯାଆନ୍ତୁ, ତା ପାଖରେ ଲିଷ୍ଟ ହବ ହଜାର ବାହାନକୁ। ମୁଁ ଏଥିଲାଗି ଫେଲ୍ ହେଲି, ମୁଁ ଆ ପାଇଁ ଫେଲ୍ ହେଲି, ଇଏ ମୋ ଲାଇଫ୍ରେ ଆସିଲା, ମୁଁ କିଛି କରିପାରିଲି ନାହିଁ, ଇଏ ମୋତେ ପରୀକ୍ଷା ବେଳେ ଗାଳି କଲା, ମୁଁ କିଛି କରିପାରିଲି ନାହିଁ, ମୁଁ ସେଥିଲାଗି ଫେଲ୍ ହେଲି, ଆ ପାଇଁ କଲି, ତା ପାଇଁ କଲି, ଏମିତି ହଜାର ବାହାନା। ତ ଗୋଟେ ସାଙ୍ଗମାନେ, ଆପଣ ଯେତେବେଳେ ୱିନର ପାଖକୁ ଚାଲିଯିବେ, ତା ପାଖରେ ହଜାର ଫ୍ୟାକ୍ଟ ହବ ନ କରିବା ପାଇଁ, ଯାହାକୁ ସେ କରିବାକୁ ଚାହୁଁଛି। ବାସ୍, ଗୋଟାଏ ମାତ୍ର ଫ୍ୟାକ୍ଟ ହବ ଯାହା ସେ କରିବାକୁ ଚାହୁଁଛି ଓ କରିଯିବ ସିଏ। ଜିତିବା ବାଲା ସର୍ବଦା ଲାଭକୁ ଦେଖିଥାଏ, କିନ୍ତୁ ହାରିବା ବାଲା ସର୍ବଦା କଷ୍ଟକୁ ଦେଖିଥାନ୍ତି। ଜିତିବା ବାଲା ସବୁବେଳେ ବର୍ତ୍ତମାନ ଭବିଷ୍ୟତକୁ ଦେଖିଥାନ୍ତି, କିନ୍ତୁ ହାରିବା ବାଲା ସର୍ବଦା ଅତୀତକୁ ଦେଖିଥାଏ। ଜିତିବା ବାଲା ସବୁବେଳେ ନିଜ ଅସଫଳତାକୁ କିଛି ଶିଖିଥାଏ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି ସାଙ୍ଗମାନେ, ୱିନର ଆଣ୍ଡ ଲୁଜର। କିନ୍ତୁ ଜିନ୍ଦଗି ପ୍ରତ୍ୟେକ ଲୁଜରକୁ ଗୋଟେ ଚାନ୍ସ ଦିଏ ନିଶ୍ଚୟ। ଶୁଣନ୍ତୁ ସାଙ୍ଗମାନେ, ଧ୍ୟାନ ସେ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ୱିନର ଆଉ ଲୁଜର। କିନ୍ତୁ ଜିନ୍ଦଗି ପ୍ରତ୍ୟେକ ଲୁଜରକୁ ଗୋଟାଏ ଚାନ୍ସ ଦିଏ ନିଶ୍ଚୟ। ଲୁଜର ବ୍ୟକ୍ତିମାନେ କେବେ ବି ସେମାନେ ଲର୍ଣ୍ଣିଂ ଉପରେ ଇନଭେଷ୍ଟ କରନ୍ତି ନାହିଁ। ସେମାନେ ସବୁବେଳେ ବିଶ୍ୱାସ କରିଥାନ୍ତି ଯେ ଭାଗ୍ୟ ହିଁ ସବୁ କିଛି। ଲୁଜରମାନଙ୍କୁ ଏଇ ମେଣ୍ଟାଲିଟି ସେମାନଙ୍କୁ ଆଗକୁ ବଢ଼େଇବାକୁ ଦିଏ ନାହିଁ। କିନ୍ତୁ ବିଜେତାମାନେ ସବୁବେଳେ ଲର୍ଣ୍ଣିଂ ଓ କିଛି ଶିଖିବାର ସବୁବେଳେ ଇଚ୍ଛା କରିଥାନ୍ତି। ସେଥିପାଇଁ ସେ ସବୁବେଳେ ସମୟକୁ ଲର୍ଣ୍ଣିଂ ଉପରେ ଇନଭେଷ୍ଟ କରନ୍ତି। ସେମାନେ ସବୁବେଳେ ବୁକ୍ରେ ଯାହା ଶିଖିଥାନ୍ତି, ତାକୁ ନିଜ ଲାଇଫଷ୍ଟାଇଲ, ନିଜ ଜୀବନରେ ଆପ୍ଲାଏ କରନ୍ତି। ସେମାନେ ସବୁବେଳେ ବିଶ୍ୱାସ କରିଥାନ୍ତି, ଏ ଦୁନିଆରେ ରହିଥିବା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜ୍ଞାନର ଅଧିକାରୀ। ସେମାନେ ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ୱିନର ଆଣ୍ଡ ଲୁଜର एक कॉइन का दो हिस्सा है। ୱିନର ସବୁବେଳେ ବିଶ୍ୱାସ କରନ୍ତି, ଚେଞ୍ଜ ହିଁ ଜୀବନର ଗୋଟିଏ ନିୟମ, ଚେଞ୍ଜ ହିଁ ଜୀବନର ଗୋଟିଏ ପାର୍ଟ। ୱିନର ମାନେ ସବୁବେଳେ ଅପରଚ୍ୟୁନିଟିକୁ ଛାଡ଼ନ୍ତି ନାହିଁ, କିନ୍ତୁ ଲୁଜର ମାନେ ସବୁବେଳେ ବିଶ୍ୱାସ କରନ୍ତି ଯାହା ହବ ଭବିଷ୍ୟତରେ। ସାଙ୍ଗମାନେ, ଆପଣ କ'ଣ ହେବ, ୱିନର ନା ଲୁଜର? ଲାଷ୍ଟକୁ ସାଙ୍ଗମାନେ, ମୁଁ ଗୋଟେ ମୋଟିଭେସନ୍, ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ସାୟରି ସବୁଦିନ କୁହେ, ଆଜି ବି କହୁଛି, ଶୁଣନ୍ତୁ। कोशिश करने वाले की कभी हार नहीं होती। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।